ଆଜି ଗୋଟେ ମିଟିଂ ଏବେ ଭିସି ମାଧ୍ୟମରେ ହେଲା। ଆମର ପ୍ରିନ୍ସିପାଲ ସେକ୍ରେଟାରୀ ରେଭେନ୍ୟୁ, ପ୍ରିନ୍ସିପାଲ ସେକ୍ରେଟାରୀ ଲ, ଆମର ଲୟର୍ସ ସମସ୍ତେ ସେ ମିଟିଂରେ ଥିଲେ, କୋରାପୁଟ ଜିଲ୍ଲା ପ୍ରଶାସନ ସାଥିରେ। ସେ ଡିସ୍କସ୍ କରିଲେ କୋଟିଆ କେସ୍ରେ ଆମର ଫ୍ୟୁଚର ଲିଗାଲ ଷ୍ଟ୍ରାଟେଜିଟା କ'ଣ ହେବ, ଆମ ଓକିଲମାନଙ୍କର ଯେଉଁ ଯେଉଁ ଡକ୍ୟୁମେଣ୍ଟ ସବୁ ଦରକାର ଅଛି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ, ସେ ବିଷୟରେ ସେ ଜଣାଇଲେ ଆମକୁ। ସେ ଡକ୍ୟୁମେଣ୍ଟଟା ଆମେ ସାଙ୍ଗେ ସାଙ୍ଗେ ପଠାଉଛୁ। 19 ତାରିଖକୁ ହିୟରିଂ ଅଛି, ଆଉ ଆମ ଆଶା ଅଛି କି ସେମାନେ ସେ ଡକ୍ୟୁମେଣ୍ଟଟା ମାନ୍ୟବର ସୁପ୍ରିମକୋର୍ଟ ସାମ୍ନାରେ ସେ ଦିନରେ ପ୍ରସ୍ତୁତ କରିବେ। ଅଲରେଡି ଆପଣ ଜାଣିଛନ୍ତି କୋଟିଆ ଗ୍ରାମ ପଞ୍ଚାୟତରେ ଇନଫ୍ରାଷ୍ଟ୍ରକ୍ଚରର ଗୁଡ଼ାଏ କାମ, ପାଖାପାଖି 160 କୋଟିର କାମ ସାଙ୍କ୍ସନ୍ ହୋଇଯାଇଛି, ଇନକ୍ଲୁଡିଂ 20 କୋଟିର କାମ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 5 ତାରିଖକୁ ହିଁ ତାହାର ଫାଉଣ୍ଡେସନ ଷ୍ଟୋନ୍ ବି ରଖିଛନ୍ତି। ସବୁ 21ଟା ଗାଁରେ ଆମର ରୋଡ୍ ନେଟୱାର୍କର କାମ ବି ଚାଲିଛି। ତା ଛଡ଼ା ଏବେ ଆମର ଆମେ ନିଷ୍ପତ୍ତି ନେଇଛୁ କି ସେଇଥିରେ ଯେତେ ଲାଇଭଲିହୁଡ୍ ବିକାଶର କାର୍ଯ୍ୟ ସବୁ ଅଛି ସେଟା ଆମେ ଗୋଟେ ସାଚୁରେସନ୍ ମୋଡ଼ରେ ଆମେ ଟେକଅପ୍ କରିବୁ। ଗୁଡ଼ାଏ ଲାଇନ୍ ଡିପାର୍ଟମେଣ୍ଟ, ସେ DRDA ହଉ, ହର୍ଟିକଲଚର ହଉ, ୱାଟରସେଡ୍ ହଉ, ଅନ୍ୟ ସବୁ ଡିପାର୍ଟମେଣ୍ଟର ଯେତେ ଯେତେ ସେଇ ଏରିଆର ମ୍ୟାକ୍ସିମମ୍ ଲୋକଙ୍କୁ, ଯେଉଁ ଏଲିଜିବଲ୍ ଲୋକ ଅଛନ୍ତି, ତାଙ୍କୁ ଆମେ କଭର କରିକି ବର୍ଷେ ଭିତରେ ଆମେ କେମିତି ତାଙ୍କୁ ଲାଭ ପହଞ୍ଚାଇ ପାରିବୁ ଏସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସ୍କିମ୍ର। ସେଇଟା ଆମର ପ୍ରୋବ୍ଲେମ୍ ଅଛି, ଯେବେ ସେମାନେ ଓଡ଼ିଶାର ଟେରିଟୋରିକୁ ନିଜର ଟେରିଟୋରି ବତାଇକି ସେଇଠି ଗୋଟେ ସୋ କଲ୍ଡ ଇଲେକ୍ସନ୍ କରାଇବାର ଚେଷ୍ଟା କରିଲେ, ତ ସେଇ ବିଷୟରେ ଆମେ ସୁପ୍ରିମକୋର୍ଟକୁ ଯାଇଛୁ। ଆମର ମାନେ ସେଇଥିରେ ବିଜୟନଗରମର ଲୋକାଲ ଲୋକଙ୍କ ସାଥିରେ ଆମର କିଛି ନା ଝଗଡ଼ା ଅଛି ନା ଆମର ଡିସ୍ପ୍ୟୁଟ୍ ଅଛି। ତାଙ୍କର ପ୍ରଶାସନ ଯେଉଁ ଗୋଟେ ବେଆଇନ ଭାବରେ ଗୋଟେ ଇଲେକ୍ସନ୍ କରାଇବାର ଚେଷ୍ଟା କରିଲା ଓଡ଼ିଶାର ଟେରିଟୋରି ଭିତରେ, ଓଡ଼ିଶାର ଭୂମି ଭିତରେ, ତା ଅଗେନଷ୍ଟ ଆମେ ସୁପ୍ରିମକୋର୍ଟରେ।